ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ପାଆନ୍ତି। ଭାରତରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଦୁଇ ଅଳି ଖାଇବାକୁ ପାଆନ୍ତି ନାହିଁ। ଭାରତ ସରକାର ଏଭଳି ଅଭାବୀ ଲୋକଙ୍କୁ ସାହାଯ୍ୟ କରନ୍ତି। ଭାରତ ସରକାର ଏଭଳି ଲୋକଙ୍କୁ ଖୁବ୍ କମ ମୂଲ୍ୟରେ ରାସନ ପ୍ରଦାନ କରୁଛନ୍ତି। ଏଥିପାଇଁ ସରକାର ଏହି ଲୋକଙ୍କୁ ରାସନ କାର୍ଡ ମଧ୍ୟ ପ୍ରଦାନ କରୁଛନ୍ତି, ଯାହା ସାହାଯ୍ୟରେ ଲୋକମାନେ ସରକାରୀ ଯୋଜନାର ଲାଭ ପାଆନ୍ତି। ରାସନ କାର୍ଡ ପାଇବା ପାଇଁ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି, ଯାହା ସମସ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯଦି କେହି ଏହି ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି ନାହିଁ, ତେଣୁ ତାଙ୍କର ରାସନ କାର୍ଡ ହୋଇପାରେ ନାହିଁ। ନିୟମ ଅନୁଯାୟୀ ଏହି ଲୋକଙ୍କ ନାମ ମଧ୍ୟ ରାସନ କାର୍ଡରୁ କଟିଯାଏ। ସରକାର ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ କରିଛନ୍ତି। ସମସ୍ତ ରାସନ କାର୍ଡଧାରୀମାନେ ଇ ଇ କେୱାଇସି କରିବା ଆବଶ୍ୟକ, ନଚେତ୍ କାର୍ଡଧାରୀଙ୍କ ନାମ ରାସନ କାର୍ଡରୁ କଟିଯିବ। ଏଥିପାଇଁ ସରକାର ଡିସେମ୍ବର 31, 2024କୁ ଶେଷ ତାରିଖ ଭାବରେ ସ୍ଥିର କରିଛନ୍ତି।